ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବାହାର କରିଦିଆଯାଇଛି ତାଙ୍କ ସାଙ୍ଗରେ କଂଗ୍ରେସ ଦଳ ଆଲୋଚନା କଲା। କଂଗ୍ରେସ ଦଳ ତରଫରୁ ମୁଁ ଆସିକରି ଆଲୋଚନା କଲି, ତାଙ୍କର ଦାବି ଶୁଣିଲି। ତାଙ୍କର ଦାବି ଯୁକ୍ତିଯୁକ୍ତ, ସମ୍ବିଧାନରେ ତାଙ୍କର ଅଧିକାର ଅଛି କାମ ପାଇବା ପାଇଁ, ବଞ୍ଚି ରହିବା ପାଇଁ। ପୋଷ୍ଟ ଖାଲି ଅଛି, ସରକାର ଚାକିରି ନିଯୁକ୍ତି ଦେବା ପାଇଁ ବାଧ୍ୟ। ଯେଉଁମାନେ ଚାକିରି କରୁଛନ୍ତି ତାଙ୍କୁ ବାହାର କରିବା ଅନ୍ୟାୟ, ସମ୍ବିଧାନ ବିରୋଧୀ। ଏବଂ ଯେଉଁମାନେ ବି ଚାକିରି କରିବେ ଗୋଟିଏ ଦରମା ଦେବେ, ସମାନ କାମକୁ ସମାନ ଦରମା, କିଏ 2000 କିଏ 20000 ପାଇପାରିବ ନାହିଁ। ଏଇଟା ହେଲା ମୋର ଦାବି। କଂଗ୍ରେସ ଦଳ ତରଫରୁ ସୋମବାର ସୁଦ୍ଧା ଏହି ସମ୍ପର୍କରେ ତାଙ୍କ ଦାବି ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଚିଠି ଲେଖିବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି, ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିବି, ଟେଲିଫୋନ୍ରେ ସ୍ୱାସ୍ଥ୍ୟ ସଚିବଙ୍କୁ ମୁଁ ଅନୁରୋଧ କରିବି, ଯୁକ୍ତି ବାଢ଼ିବି। ଏବଂ ଏ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଆନ୍ଦୋଳନ କରୁଛନ୍ତି ଓଡ଼ିଶାରେ, ଯେଉଁଠି ବି କଂଗ୍ରେସ ଦଳ ଅଛି ତାଙ୍କୁ ନୈତିକ ସମର୍ଥନ ଦେବ, ତା ବାହାରେ ଯେଉଁ ସମର୍ଥନ ଆମ ହାତରେ ହୋଇପାରିବ, ଯେଉଁ ସାହାଯ୍ୟ ହୋଇପାରିବ ଆମେ ଦେବୁ।